ରଞ୍ଜନ କୁମାର ମଲ୍ଲିକ, ନିଖିଳ ଉତ୍କଳ ଗୋରକ୍ଷୀ ମହାସଂଘ ରାଜ୍ୟ ସଭାପତି। ଆଜି ମୁଖ୍ୟମନ୍ତ୍ରୀ ଦେଖା ଭେଟିଲେ, କ'ଣ ରହିଛି, କ'ଣ ରହିଲା ଆଲୋଚନା, କ'ଣ ହେଇଛି? ମୁଖ୍ୟମନ୍ତ୍ରୀ ସାର୍ଙ୍କୁ ଆମେ ଆଜି ଏଇଥିପାଇଁ ଭେଟିଲୁ, କାଲି ଟିଭି ମିଡ଼ିଆରେ ଦେଖି ସାରିଲା ପରେ ଆମେ ତ ମୁଖ୍ୟମନ୍ତ୍ରୀ ସାର୍ ଯେବେ ଆସେମ୍ବଲିରେ ପ୍ରଥମ ଥର ପାଇଁ ଶପଥ ପାଠ ନେଲେ, ଆମେ ତାଙ୍କୁ ଭେଟିବା ପାଇଁ ଆସିଥିଲୁ। ସୁନ୍ଦର ଉପହାରଟା ଆଣିଥିଲୁ, ସ୍ନେହର ବା ଶ୍ରଦ୍ଧାର ସହିତ ଗ୍ରହଣ କଲେ। ଆମକୁ ସମୟ ମାଗିଥିଲେ, 3-4 ମାସର ସମୟ। ତାପରେ ପୁଣି ଥରେ ଆସିକି ଦେଖା କରିଥିଲୁ ତାଙ୍କ ଗିଭାନ୍ସରେ। ପହରଦିନ ରାତିରେ ସିଏମ୍ଙ୍କ ଗିଭାନ୍ସ ସେଣ୍ଟରରୁ ପାଖାପାଖି 20 ମେସେଜ୍ ମୋ ପାଖକୁ ଗଲା, ଆଉ I G of ପୋଲିସଙ୍କ ପାଖରୁ ବି ସବୁ ମେସେଜ୍ ଗଲା। ସେ ମେସେଜ୍ ଗଲା ପରେ ଆମେ ତା'ର ଷ୍ଟାଟସ୍ ଚେକ୍ କଲୁ। କାଲି ରାତି 8ଟା 8:30 ବେଳେ ଯେତେବେଳେ ଆମେ ଜାଣିଲୁ ମୁଖ୍ୟମନ୍ତ୍ରୀ ସାର୍ ହୋମଗାର୍ଡ଼ମାନଙ୍କର ପୁନଃନିଯୁକ୍ତି, ଯେଉଁଟା ମାନେ ହୋମଗାର୍ଡ଼ ମାନେ ଯେତେବେଳେ ହାଇକୋର୍ଟରେ ମାନ୍ୟବର ପୂର୍ବତନ ସରକାରଙ୍କୁ ହରାଇଥିଲେ ଆଉ ସୁପ୍ରିମକୋର୍ଟରେ ହରାଇଥିଲେ, ସେତେବେଳେ ରାଗିକି ଆକ୍ରୋଶମୂଳକ ଭାବରେ ହୋମଗାର୍ଡ଼ଙ୍କ ନିଯୁକ୍ତି ବନ୍ଦ କରାଇ ଦିଆଗଲା, ହୋମଗାର୍ଡ଼ ଆଉ ପୋଷ୍ଟିଂ କରାଇ ଦିଆଗଲାନି। କାହିଁକିନା ହୋମଗାର୍ଡ଼ ଯେତେବେଳେ ତାଙ୍କର ନ୍ୟାୟ ମାଗିଛନ୍ତି, ଯେତେବେଳେ ଯେଉଁ ମୁହୂର୍ତ୍ତରେ ଲୋୟର ପିଏମ୍ରେ ବାଡ଼ା ହେଇଛି, ପାଣି ମାଡ଼ ହେଇଛି, ରବର ଗୁଳି ହୋଇଛି, ଲୁହବୁହା ଗ୍ୟାସ୍ ପକା ହେଇଛି, ଏମିତିକି ବନ୍ଧା ହେଇକି ଫରୱାର୍ଡ଼ ହେଇଛନ୍ତି, ଏମିତିକି ପୂର୍ବତନ ମୁଖ୍ୟମନ୍ତ୍ରୀଙ୍କ ବାସଭବନ ଆଗରେ ସନ୍ଦୀପ ହାତୀ ନାମକ ହୋମଗାର୍ଡ଼ ଭାଇ ନିଜ ଦେହରେ ପେଟ୍ରୋଲ ଢାଳିକି ନିଆଁ ଲଗାଇ ଦେଲା ପରେ ମଧ୍ୟ ହୋମଗାର୍ଡ଼କୁ ନ୍ୟାୟ ମିଳିଯାଇନଥିଲା, ମିଳିନଥିଲା। ମାନେ ପୂର୍ବତନ ସରକାରଙ୍କ ରାଗ ଏତେ ଥିଲା। ମୁଁ ଗୋଟିଏ କଥା ଗର୍ବର ସହିତ କହିବି, ଆଜକୁ ଓଡ଼ିଶା ରାଜ୍ୟକୁ 15 ଜଣ ମାନ୍ୟବର ମୁଖ୍ୟମନ୍ତ୍ରୀ ମିଳିଛନ୍ତି। ତନ୍ମଧ୍ୟରୁ 14 ଗଲା ପରେ 15ତମ ମୁଖ୍ୟମନ୍ତ୍ରୀ ହେଉଛନ୍ତି ଶ୍ରୀ ମୋହନ ଚରଣ ମାଝୀ ସାର୍। ତ ତାଙ୍କ ନାମ ଯେ ତାଙ୍କ ନାମ ଯେମିତି, ତାଙ୍କ କାମ ବି ସେମିତି। ଆଉ ରାସ୍ତା କଡ଼ରେ ଗଲାବେଳେ ଯେତେବେଳେ କେଉଁଠି ଦୁଃଖୀ ରଙ୍କି ଗରିବ ଲୋକଟିଏ ଦେଖିଦିଅନ୍ତି, ଓହ୍ଲେଇ ଆସିକି ସ୍ନେହର ସହିତ ଆଦର ନିଅନ୍ତି, ତାଙ୍କୁ ପାଣି ଟୋପେ ପିଇବାକୁ ଦିଅନ୍ତି, ଆଉ ହସ ଭରା ମୁହଁରେ ହସ ଭରା କଥା ପଦେ କୁହନ୍ତି, ସେତିକି ହେଉଛି ସମ୍ପତ୍ତି। ଆମେ ମୁଖ୍ୟମନ୍ତ୍ରୀ ସାର୍ଙ୍କୁ 30 ଗୋଟି ଦାବି ଦେଇଥିଲୁ, କିନ୍ତୁ ତାହା ସବୁ ଯାକ ରଖିଛନ୍ତି। ଆମେ ମୁଖ୍ୟମନ୍ତ୍ରୀ ସାର୍ଙ୍କୁ ମାଗିଥିଲୁ ହୋମଗାର୍ଡ଼ମାନଙ୍କୁ ଟିକେ ସମ୍ମାନ ଦିଆଯାଉ, 3 ଓଳି ହୋମଗାର୍ଡ଼ କେମିତି ଚୁଲି ଜଳିବ, ଖାଇବେ, ପିଲା ଛୁଆ ଦୁଃଖ ହଟିବ, ଆଉ ସେ ଶାନ୍ତିରେ ଡ୍ୟୁଟି କରିବେ। ଆମେ ଯେ ପୂର୍ବରୁ ଯେଉଁ ପରମ୍ପରା ଥିଲା ହୋମଗାର୍ଡ଼ମାନଙ୍କର, ଏକଦମ ରାସ୍ତା କଡ଼ର ପଥର, ଆପଣ ଦେଖିବେ ଯଦି ରାମାୟଣ ଆଡ଼କୁ ଯିବା, ଯେତେବେଳେ ପଥର ପଡ଼ିଥିଲା ସେତେବେଳେ ପ୍ରଭୁ ରାମଚନ୍ଦ୍ରଙ୍କ ପାଦ ଧୂଳି ପଡ଼ିକି ସେ ପଥରଟା ସୁନ୍ଦର ନାରୀରେ ପରିବର୍ତ୍ତନ ହୋଇଥିଲା। ସେମିତି ହୋମଗାର୍ଡ଼ ରାସ୍ତା କଡ଼ର ପଥର ଭଳିଆ ପଡ଼ିଥିଲା। ମୋହନ ମାଝୀ ସାର୍ ଭଗବାନଙ୍କ ଅବତାର ନେଇଛନ୍ତି, ତାଙ୍କ ଆଶୀର୍ବାଦରେ ହୋମଗାର୍ଡ଼ ମାନେ ଆଜି ରେଗୁଲାର ହେବାକୁ ଯାଉଛନ୍ତି, ଯେଉଁଟା ସବୁଠାରୁ ବଡ଼ କଥା। ଆମେ ତ 3 ଓଳି ଖାଇବାକୁ ମାଗିବାକୁ ଆସିଥିଲୁ, କିନ୍ତୁ ସେ ଆମକୁ ରେଗୁଲାର କରିଦେବା ପାଇଁ ଯେଉଁ କଥା ଆଜି କହିଦେଲେ ସମସ୍ତଙ୍କ ଆଗରେ, ତାଠାରୁ ବଡ଼ କଥା ଆଉ ଦୁନିଆରେ କିଛି ନାହିଁ ହୋମଗାର୍ଡ଼ଙ୍କ ପାଇଁ। ଆମେ ଯେତେବେଳେ ସମ୍ବଲପୁରରେ ଇଲେକ୍ସନର ପ୍ରଚାର ଚାଲିଥିଲା, ସେତେବେଳେ ମାନ୍ୟବର ଧର୍ମେନ୍ଦ୍ର ପ୍ରଧାନ ସାର୍ ତ କହିଥିଲେ, ଯେତେବେଳେ ରାଜ୍ୟରେ ବିଜେପି ସରକାର, କେନ୍ଦ୍ରରେ ବିଜେପି ସରକାର, ଡବଲ ଇଞ୍ଜିନ୍ ସରକାର ଆସିବ, ଆମେ ହୋମଗାର୍ଡ଼ମାନଙ୍କୁ ନିୟମିତ କରିବୁ। ସେ କଥାଟାକୁ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ସାର୍ ତାଙ୍କ ତରଫରୁ ସ୍ପଷ୍ଟତା ଦେଇଛନ୍ତି। ଆମେ ବହୁତ ଖୁସି। ଆଉ ସବୁଠାରୁ ବଡ଼ କଥା ହେଲା, ଯେତେବେଳେ ପୋଲିସ କର୍ମଚାରୀମାନେ କୌଣସି ଡ୍ୟୁଟି ବେଳେ ଡେଥ୍ ହେଉଥିଲେ, ତାଙ୍କ ପରିବାର ତାଙ୍କ ବନ୍ଧୁବାନ୍ଧବରେ ଜଣକୁ ଚାକିରି ଦିଆହେଉଥିଲା। କିନ୍ତୁ ମୁଖ୍ୟମନ୍ତ୍ରୀ ସାର୍ କାଲି ଯେଉଁଟାକୁ କରିଦେଲେ ସେଇଟା ନିହାତି ନିଆରା କଥା। ହୋମଗାର୍ଡ଼ ମାନେ କୌଣସି କ୍ଷେତ୍ରରେ ଯଦି ମରିଯାଉଛନ୍ତି ଡ୍ୟୁଟିରେ ଥିଲାବେଳେ ବା ଚାକିରିରେ ଥିଲାବେଳେ, ସେମାନଙ୍କ ପରିବାର ଲୋକଙ୍କୁ, ସେଇ ଅସହାୟ ପରିବାରକୁ ଚାକିରି ଦିଆଯାଉ ଦେବାର ଯେଉଁ ନିଷ୍ପତ୍ତି ସେ ନେଇଛନ୍ତି, କାଲି ଯେଉଁଟା ପ୍ରେସ୍ ମିଟ୍ ମାଧ୍ୟମରେ କରାହେଇଛି। ଆଉ ସବୁଠାରୁ ବଡ଼ କଥା ହେଲା, ଯେଉଁ 30 ଦାବି ଦେଇଛୁ, 30 ଦାବି ଆଜ୍ଞା କିଛି ନୁହେଁ। ଆମେ ଯେଉଁ 30 ଦାବି ଦେଇଥିଲୁ ତା ଦେହରେ ସରକାରୀ ଚାକିରି ମାନ୍ୟତାଟା ନଥିଲା, କିନ୍ତୁ ସିଏ ତାଠାରୁ ଉର୍ଦ୍ଧ୍ୱ। ଆମେ ତ ଖାଲି 3 ଓଳି ଖାଇବା ମାଗିଥିଲୁ, ଆପଣଙ୍କୁ କହୁଛୁ, ସେ ଆମକୁ ଟୋଟାଲ ଖାଦ୍ୟ ଭଣ୍ଡାର ଆମକୁ ଧରାଇ ଦେଲେ। ରେଗୁଲାର ହେବାଟା ସାରା ଭାରତ ବର୍ଷରେ ଯେତେ ରାଜ୍ୟ ଅଛି ଆଜ୍ଞା, କୌଣସି ରାଜ୍ୟରେ ହୋମଗାର୍ଡ଼ ରେଗୁଲାର ହେଇନାହାନ୍ତି, ଯେଉଁଟା ଓଡ଼ିଶା ଇତିହାସରେ ଓଡ଼ିଶା ହୋମଗାର୍ଡ଼ ପ୍ରଥମ ଥର ପାଇଁ ରେଗୁଲାର ହେବାକୁ ଯାଉଛନ୍ତି। ଆଉ ତାଙ୍କ ସ୍ନେହ ମମତା ଭଲ ପାଇବା ଯାହାର ତୁଳନା ନାହିଁ। ଆପଣ ଜାଣିଥିବେ ପୂର୍ବରୁ ସିଂହ ମାନେ ଶ୍ରୀମନ୍ଦିରର 4 ଦୁଆରରୁ 3 ଦୁଆର ବନ୍ଦ ଥିଲା, ମୁଖ୍ୟମନ୍ତ୍ରୀ ସାର୍ ଆସିଲା ପରେ 4 ଦୁଆର ଖୋଲା। ସେମିତି ମୁଖ୍ୟମନ୍ତ୍ରୀଙ୍କର ଯେଉଁ ଅଭିଯୋଗ ପ୍ରକୋଷ୍ଠ ଅଛି, ଯେଉଁ ଅଭିଯୋଗ ଶୁଣାଣି ଅଛି, ତାଙ୍କର 4 ଦୁଆର ଖୋଲା ଆଜ୍ଞା। ଆମେ ଆସିଲୁ, 5 ମିନିଟ୍ ଭିତରେ ଆମେ ମୁଖ୍ୟମନ୍ତ୍ରୀ ସାର୍ଙ୍କୁ ଦେଖା କଲୁ। କିନ୍ତୁ ଗୋଟିଏ କଥା ମୁଁ ଆପଣଙ୍କୁ କହିବି, ଓଡ଼ିଶା ହୋମଗାର୍ଡ଼ରେ ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକ ଯିଏ ଥିଲେ, ସ୍ୱର୍ଗତ ବିଜୁ ପଟ୍ଟନାୟକ ପୂର୍ବତନ ମୁଖ୍ୟମନ୍ତ୍ରୀ, ସେ ଓଡ଼ିଶା ହୋମଗାର୍ଡ଼କୁ ଓଡ଼ିଶାକୁ ଆଣିଥିଲେ, ରାଜ କେନ୍ଦ୍ରରୁ ଓଡ଼ିଶାକୁ ଆଣିଥିଲେ। ଏଇଟା ମାନ୍ୟବର ନବୀନ ସାର୍ଙ୍କର ମାନେ ପୂରଣ କରିବାର ଥିଲା, ଯେଉଁଟାକି ସେ ଜାଣିଛନ୍ତି କି ନ ଜାଣିଛନ୍ତି ମୁଁ କହିପାରିବିନି, କିନ୍ତୁ ହୋମଗାର୍ଡ଼ଙ୍କ ପ୍ରତି ତାଙ୍କର ଅବହେଳା ଭାବ ଆଉ ହୋମଗାର୍ଡ଼ଙ୍କୁ ଟୋଟାଲ ପୋଷ୍ଟିଂ ବନ୍ଦ କରି ନିଶ୍ଚିହ୍ନ କରିବାର କଥାଟା ଟୋଟାଲ ମାନେ ପସନ୍ଦ ଯୋଗ୍ୟ ନୁହେଁ। କିନ୍ତୁ ମୋହନ ମାଝୀ ସାର୍ ଯେଉଁ କଥା ଆଜି ସ୍ପଷ୍ଟତା ଦେଲେ, ମାନେ ବିଜେପି ସରକାରର ବା ଡବଲ ଇଞ୍ଜିନ୍ ସରକାର, ତା ଆମେ ବହୁତ ଖୁସି। ଧନ୍ୟବାଦ।